ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ଯିବା ଟିକେ କମ୍ପାନୀ ଭିତରକୁ। ଏବେ ଟାଇମ୍ ବାଜିଛି 7ଟା। କାହିଁ କହିଲ ଚାଉମିନ ଶୁଖୁଥିଲା ନା ସେ ଘର, କାହିଁକିନା ହିଟର ଚାଲିଛି ସବୁ। ଯିବା ଟିକେ ବନ୍ଦ କରିଦେଇକି ଆସିବା, କାହିଁକିନା ଅଧିକ ସମୟ ଚାଲିଲେ ଚାଉମିନ ଗୁଡ଼ାକ ନଷ୍ଟ ହେଇଯିବ। ଚାଲ ଯିବା ଫ୍ୟାନ୍ ହିଟର ସବୁ ବନ୍ଦ କରିଦେଇକି ଆସିବା ଉପରକୁ। ଆସିଲେ ତାପରେ ଖାଇବା ପିଇବା କରିକି ତାପରେ ଯିବା ଆଉ। ଯାଇକି ମେସିନ୍ ଚଲେଇବା ଆଉ। କମ୍ପାନୀ ଭିତରେ ଆସିକି ପହଞ୍ଚିଗଲି, ଯେଉଁଠି ଶୁଖୁଛି ଚାଉମିନ ସେଇ ଘରେ ଆସିକି ପହଞ୍ଚିଗଲି। ଦେଖିବା ଶୁଖିଛି କି ନାହିଁ ଚାଉମିନ ଗୁଡ଼ାକ। ଶୁଖିଗଲାଣି, ଶୁଖି ଯାଇଛି। ଆଉ ଏଗୁଡ଼ା ଶୁଖୁଛି ନାହିଁ ଚାଉମିନ ଗୁଡ଼ାକ ଶୁଖିଗଲାଣି। ଆଉ ଅଧଘଣ୍ଟା ଚାଲିଲେ ମାନେ ଖାଲି ଫ୍ୟାନ୍ ଚାଲିଲେ ଉପରେ ଯେଉଁ ସିଲିଂ ଫ୍ୟାନ୍ ଲାଗିଛି ଚାଲିଲେ ସେ ପୁରା ଶୁଖିଯିବ। ଟିକେ ଓଦା ଥାଏ। ଏବେ ଯେଉଁ କାମ ଚାଲିଛି, ଯେଉଁ ଗରମ କରୁଛି, ଯେଉଁ ହିଟର ଗୁଡ଼ାକ ବନ୍ଦ କରିଦେବା ଆଉ। ହିଟର ଚେଞ୍ଜ ଉପରେ ବନ୍ଦ କରିଦେବା। ବନ୍ଦ ହେଇଗଲା। ଫ୍ୟାନ୍ ଗୁଡ଼ାକ ବନ୍ଦ କରିଦେବା। 10-11ଟା ଫ୍ୟାନ୍ ଲାଗିଛି, ତା ଦେହରୁ 3-4ଟା ଫ୍ୟାନ୍ ବନ୍ଦ କରିଦେବା। ଆଉ ଯେଉଁ ଫ୍ୟାନ୍ ଗୁଡ଼ାକ ଚାଲିବ ଆଉ ସବୁ ବନ୍ଦ କରିବା। ଫ୍ୟାନ୍ ସବୁ ବନ୍ଦ ହେଇଗଲା। ଚାଲ ଏବେ ଉପରକୁ ଯିବା। ଖାଇବା ପିଇବା ସାରିକି ଖାଇବା ପିଇବା କରିକି ରେଡ଼ି ହେଇକି ଆସିବା। ଆସିକି ତାପରେ ଯେଉଁ ସେ ଝିଅକୁ ନେଇକି ଆସିଲେ ତାପରେ ମେସିନ୍ ଚଲେଇବା, ଚାଉମିନ ମେସିନ୍ ଚଲେଇବା। ମେସିନ୍ ଥୁଆ ହେଇଯାଇଛି, ମଇଦା ବି ଅଛି ସବୁଠି। ଚଲେଇ ତାପରେ ଅନ୍ୟ କାମ ଅଛି, ବହୁତ ଗୁଡ଼ା କାମ ଅଛି କରିବା ଆଉ। ଚାଲ ଏବେ ଯିବା ଉପରକୁ ପଳେଇବା। ସକାଳୁ ଆମ ବଜାର ପୁରା ଜାମ୍ ଅଛି, ବଢ଼ିଆ ବଜାର। ଆଉ ରବିବାର ନା, ସେଥିପାଇଁ ପୁରା ଜାମ୍। ଯାଉଛି ସେ ଝିଅଟାକୁ ଆଣିବାକୁ, ତ ସେଥିପାଇଁ ବଜାର ଦେଇ ମୁଁ ସବୁବେଳେ ଯାଏ। ପରିବା ବିକ୍ରି ହେଉଛି, ଟିକେ ଦେଖେଇଦେଲି ଆପଣମାନଙ୍କୁ ଆଉ। ଶାଗ ବିକ୍ରି ହେଉଛି। ଚାଲ ତ ଯିବା, ନେଇକି ପଳେଇ ଆସିବା। ଚାଉମିନ ଜରିରେ ପୁରେଇ ଦେଇକି ରେଡ଼ି କରିଦେଇଆଇଲି, ଖାଲି ଓଜନ ଆଉ ଏଠିକି ପଳେଇ ଆଇଲି ମେସିନ୍ ଚଲେଇବା ଆଉ। ମଇଦା ପଡ଼ୁଛି, ମଇଦା ଗୋଳେଇକି ମେସିନ୍ ଷ୍ଟାର୍ଟ କରିବା। ମେସିନ୍ ଚାଲିବ ଆଉ। ଚାଲ ଏବେ ଚଲେଇବା। ବ୍ୟବସ୍ଥା ଖୋଲା ଥିଲା ପରେ ମଇଦାଟା ପଡ଼ିବ, ତା ଦେହରେ ଅଧା ପଡ଼ିକି ପାଣି ଦିଆହେବ। ପାଣି ଦିଆହେଇକି ମିକ୍ସ ହେବ। ଚାଲ ସେ ଝିଅକୁ ଡାକିବା, ଆସିଲେ ଧରିବ ବସ୍ତାଟା, ଟେକିକି ପକେଇବା ଆଉ। ଏକା ଟେକି ହେବନି ନା, ଡାକିବା, ସେ ଆସି ଧରିବ। 2 ଜଣ ଧରିକି ପକେଇବୁ ଆଉ। ମଇଦା ମିକ୍ସ ହେଉଛି, ମଇଦା ମିକ୍ସ କରିସାରିଲା ପରେ ଯିବି ଖାଇଦେଇକି ଆସିବି। ଖାଇଲା ପରେ ତାପରେ ଯଦି ନ ଖାଇବାକୁ ଯିବି, 11:30 ବାଜିଲାଣି। ଆଉ ଟିକେ ପରେ ଖାଇବାକୁ ଟାଇମ୍ ହେବନି। ଖାଇଦେଇକି ଯିବି, ଖାଇଦେଇକି ଆସିବି। ଆସିକି ଏକାଥରେ ମେସିନ୍ ଚଲେଇବି। ମଇଦା ମିକ୍ସ ହେଇଗଲାଣି, ଆଉ ଗୋଟେ ବସ୍ତା ଅଛି, ସେଟା ଅଧା ଢଳା ହେଇଯିବ। ମିକ୍ସ ହେଇଗଲା ପରେ ବନ୍ଦ କରିଦେଇକି ପଳେଇବି। ଆସିଲେ ମେସିନ୍ ଚଲେଇବି। ସବୁ ରେଡ଼ି ହେଇକି ରହିଛି, ଯିବି ଖାଇଦେଇକି ଆସିବି ଆଉ। ସେ କ'ଣ କରୁଛି? ଉଠିକି ଆସି ଖେଳୁଛି ଏଠି। ଭଜା ଭାସାରିଛୁ? ହେଇନାହିଁ? ଭାବିଲେ ହେଇଯାଇଥିବ ଭଜା। ଖାଇବା ପଖାଳ ଆସିଥିଲି, ଦେଖିଲା ବେଳକୁ ଆଳୁ ହେଇନି। ଆଉ ସିଝୁଛି ଆଳୁ। କେତେ ସମୟ ଲାଗିବ? ବସେଇ ଯାଇକା ଭୋକ କଲାନି। ଆଳୁଟା ବି ହେଇନି। ଭାତ ଖାଇବା। ହଁ, ଆଳୁ ହେଇନି। ଭାତ ଖାଲି ରହିବ, ଭାତ ଅଛି ସିନା। ଆଉ ଖାଇବି କ'ଣ ଲଗେଇ? ତରକାରୀ ଖାଇ ନା, ତରକାରୀ ନାହିଁ ବା। ଆଳୁ ସିଝା ହେଇଛି। ସିଝା ହେଇଛି, ଆଳୁ ସିଝା ହେଉଛି, ହେଇନାହିଁ। ହେଇନି। ହଉ, ହେଇଯାରୁ
ଛାଡ଼ ଲେଟ୍ ହେବ। ହଁ ହଁ ମୁଁ ଦେଖିଛି ଲେଟ୍ ହେବ, ଚାଲ ଯିବା ମେସିନ୍ଟା ଚଲେଇଦେବା, ସରିଲା ପରେ ସିନା ଖାଇବା ଆଉ। ହଁ ମେସିନ୍ ଚଲେଇବା। ନା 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 ମେସିନ୍ ଚଲେଇବି, ଯା ନା ମୁଁ ଏଇଟା ଆଉ ନାଇଁ ନାଇଁ ଥା, ମୁଁ କାମ ସରିଲେ ଡାକିବି। ହଁ ତୁ ଏଇଠି ପାଠ ପଢ଼ୁ ତ, ମୁଁ ଆସେ ଯାଉଛି ମେସିନ୍ ଚଲା ରୋଷେଇ। ଆଳୁ ତ ଏବେ ବର୍ଷା ହେଇଛି, ହେଇନି ଆଳୁ, ପଳେଇବା ମେସିନ୍ ଚଲେଇକି ଆସିଲେ ମେସିନ୍ ସରିଲା ବେଳକୁ ଆଳୁ ଫଳ ହେଇଯାଇଥିବ, ଆସିକି ଖାଇବା ଆଉ। ଯିବା ଚାଲ, ଟାଇମ୍ ଲସ୍ କରିବା କିଛି ଲାଭ ନାହିଁ, ଯାଇ ଖାଇ ପିଇକି ଆସିବା। ପୁରା ଗରମ ବି ଜୋର ହେଉଛି ସେ କମ୍ପାନୀ ଭିତରେ, ପୁରା ଝାଳରେ ବୁଡ଼ି ଯାଇଛି। ପଳେଇବା ଚାଲ, ରୋଷେଇ ସରୁ ଆସିକି ଖାଇବା ଆଉ। ସକାଳେ ଆଳୁ ସିଝିଥିଲାନି, ଏବେ ଆଜି ଖାଇବାକୁ ଏକାଥରେ ମେସିନ୍ ସାରିକି ଆଇଲି ଖାଇବାକୁ ଆଉ। ଖାଇଦେଇକି ଯାଇ ପୁଣି କାମ କରିବା ଆଉ। ରୋଷେଇ ଚାଲିଛି ଏଠି, ଦିପର ପାଇଁ ରୋଷେଇ ଚାଲିଛି। ଦେଲୁ ଖାଇବାକୁ, ଦେଲୁ ଆଳୁ ସିଝା ହେଇକି ରହିଯାଇଛି। କ'ଣ ନା ସେଇଟା? ହଁ ଉଠ ଦେଖେଇଲୁ, ଉଠ ଖାଇଲା। ଓହୋ ସେଟା ହେଇଯାଇଛି ମେସିନ୍, ମୁଁ କାମ କରୁଛି ମେସିନ୍ ଯଦି ଚାଲିଯାଇଛି, କେତେ ଯାଇ ଦୌଡ଼ୁଥିଲା ସେଠି, ପହିଲା ଯେ ଉଠ ସେଟା ହେଇଯାଇଛି। ଆଉ ଦେଖିଆ ଉଠଟା ଦେଖେଇଲୁ। ହଁ ଉଠ ଫୁଲି ଯାଇଛି ଆମେ କର ତରକାରୀ ହେଇଗଲାଣି, ମଟର ତରକାରୀ ହେଉଛି। ହଁ ମସଲା ରଖ ସେଇଠି, ଦେ ଦେ ମୋ ଉପରେ ବସିଛି, ଦେ ନେଇକି ଆଇଲୁ ଆଇଲୁ ପିଜୁଳି ଖାଇବୁ, ପିଜୁଳି ଆଣି ଦେବା ପାଇଁ ନେଇକି ଆଇଲୁ। ଆଳୁ ପଖାଳ ଧରିକା ଏଇକା ବାଜିଲାନି 2:30। ପଖାଳ ଖାଇଦେବା, ପୁଣି ଯାଇ ଖାଇବା 5ଟା 5ଟା ବେଳକୁ ଖାଇବା ଗରମ ଆଉ। ମଟର ତରକାରୀ ରୋଷେଇ ହେଇଛି, ଏକାଥରେ 5ଟା 5:30 ବେଳକୁ ଯାଇ ଖାଇବା ଆଉ। ଏବେ ତ ପଖାଳ ଖାଇଲେ ଆଉ ଟାଇମ୍ ହେବନି, ସେଟା କାମ ବି ଆଜି ବହୁତ ଅଛି, ସରିଲା ରାତି 8ଟା ବାଜିବ। ପୁରା ଝାଳ ମାଳ ହୋଇକି ଆଇଛି, ପୁରା ଟିକେ ଫ୍ୟାନ୍ରେ ବସିଯିବା, ସେତେ ସମୟ ଖାଇଦେବା ବି ଝାଳ ଶୁଖିଯିବ। ଟିକେ ରୋଷେଇ ସକାଳେ ଏକାଥରେ ଆଳୁ ସିଝା ହେଇଛି ଆଉ, ଭଜା ହେଇଥିଲା ହେଇଥାନ୍ତା, ଆଳୁ ସିଝା ହେଇଥିଲା ଲେଟ୍ ହେଲା ଆଉ। ଯାଉ ହେଲା ଆମେ ଖାଇଦେବା ଚାଲ। ପଖାଳ ଦୁଇଟା ଖାଇଦେଇ ଆଇଲି, ପୁରା ପେଟ ଶାନ୍ତି, ପୁରା ଆରାମ ଲାଗୁଛି। ଭୋକ ଜୋର ଲାଗୁଥିଲା ନା, ଯାହା ପଖାଳଟା ଖାଇଦେଇ ଆଇଲି, ପୁରା ମାନେ ଭଲ ଲାଗୁଛି। ଆଉ ଏଇଟା ଆଜି ରବିବାର, ଏଇ ଭିଡ଼ିଓଟା ଆମର ଆଜି ପଡ଼ିବନି, ସୋମବାର ଦିନ ଯାଇକି ଅପଲୋଡ଼ ହେବ। ଯିବା ଚାଲ ଏବେ ଦେଖିବା ସେ ଝିଅ କ'ଣ କରୁଛି ଆଉ, ଦେଖିକି ତାକୁ ପଠେଇବା, ସେ ଖାଇବାକୁ ଆସିବ, ମୁଁ ଏଠି କାମ କରିବି ଆଉ। ସେ ବି ଖାଇନି, ତାକୁ ପଠେଇଦେବା, ଆସି ଝିଅଟା ଆସିକି ଖାଇବ। ସେଠି ଥିଲା ଜାଳୁଥିବ, କାଠ ଜାଳୁଥିଲା, ମାଲ ସିଝାଉଥିଲା ସେ। ଝିଅ ତ ଗଲା ଖାଇବାକୁ, ମୁଁ ରହିବି ଏଠି ଖାଇକି ଆସିଲେ ତାପରେ ମାଲଟା ଚାଉମିନଟା ସିଝି ଯାଇଥିବ ନା, କାଢ଼ିକି ତାପରେ ନେଇକି ଯେଉଁ ଦୁଇ ଜଣ ସେ ଭିତରକୁ ନେଇ ସେଠି ଘର ଅଛି, ତା ଭିତରେ ରହିବ, ଶୁଖିବ ଆଉ, ଯାଇ କାଲି ବାହାରିବ। କାଠଟା ଜୋର ଜଳୁଛି, ଶୁଖି ଯାଇଛି ବୋଲି କାଠଟା ଜୋର ଜଳୁଛି, ଓଦା ଥିଲେ ଧୀରେ ରହିଥାନ୍ତା। ଖାଇ ଦେଇକି ଆଜି 2 ମିନିଟ୍ ବସିଯିବା, ଫ୍ୟାନ୍ ଚାଲିଛି ଆମର ବଡ଼ ଫ୍ୟାନ୍ ବସିଯିବା 2 ମିନିଟ୍ ଆଉ। 5-10 ମିନିଟ୍ ବସିଯିବା, ତାପରେ ସେଇଟା ହେଇଯାଇଯିବ, କାଢ଼ିବା ଆଉ। କାମ ସରିଲା ବେଳକୁ 6:30 ବାଜିଗଲା, ଅବିକା ଏଇ କାମ ସରିଲା 6:30 ବାଜିଗଲାଣି। ଆଉ ଆଜି ପ୍ରବଳ କାମ ଥିଲା, ଚାଉମିନଟା ବି ୟା ଭିତରେ ପୁରେଇ ଦେଲି, ଶୁଖୁଛି, କାଲି ସକାଳେ ବାହାରିବ। ରହିଲା କାଲିର ମାଲ ଯେଉଁ ହାତ ଶୁଖିକି ଏଗୁଡ଼ା ସବୁ ବସ୍ତା କରାଇ ରଖା ହେଇଛି, ଏତିକି ବସ୍ତା ହେଲା, ଆଉ ସିଏ ବି ଅଳ୍ପ ଟିକେ ରହିଗଲା ବସ୍ତା ଆଉ, ହେଲାନି ଆଉ। 30 ଶହଟା ହେଲା, 30 ବସ୍ତା ହେଇଗଲା, କାଲି ଗୋଦାମ ଯିବ। କାମ ସରିଲା ଏବେ ଯିବା, ଟିକେ ଗାଧା ଓଦା କରିବା ଆଉ, ପୁରା ଦେହରେ ଝାଳର ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି।
ତାହେଲେ ଏବେ ଯାଉ ରୁମ୍କୁ ଯିବା ଆଉ। ଫ୍ୟାନ୍ ସବୁ ବନ୍ଦ ଅଛି। ସେତେବେଳେ ଗୋଟେ ଫ୍ୟାନ୍ ଚଲେଇ ଦେଇକି ପଳେଇଥିଲି। ଫ୍ୟାନ୍ ଚାଲିଛି। ସନ୍ଧ୍ୟା ହେଇଗଲାଣି 7ଟା ବାଜିଲାଣି। ଯିବା ଉପରକୁ ଯାଇ ଗାଧୁଆ କରି ରେଷ୍ଟ ନେବା ଆଉ। ସନ୍ଧ୍ୟା ହେଲାନି ଆମ ବାପ ପୁଅ ଛାତ ଉପରୁ ପଳେଇଛୁ ବୁଲିବାକୁ। ବାପ ପୁଅ ବୁଲିବୁ କିଛି ଅଧଘଣ୍ଟେ ବଢ଼ିଆ ପବନ ଦେଉଛି। ଝାଳ ହେଇଛି ନା କାମ କରୁଥିଲି କମ୍ପାନୀ ଭିତରେ। କମ୍ପାନୀ କାମ ସରିଲା ପଳେଇ ଆଇନି ଉପରକୁ। ଆଉ ମାଲିକର ପାଣି ଦେବାକୁ ଯାଇଥିଲା ଛାତ ଉପରେ, ସେ ପାଣି ଦେଇକି ପଳେଇଲେ। ମୁଁ ଏଠି ମଟର ଚାଲିଛି ଗଲାବେଳେ ଗାଧେଇକି ଟାଙ୍କିରୁ ଏଇ ମଟର ଚାଲିଛି। ଏଇଠୁ ପାଇପ୍ ସିଷ୍ଟମ୍ ଅଛି, ପାଇପ୍ ଲାଗିଛି। ଏଇଠୁ ଗାଧେଇକି ଯିବି ତଳକୁ ଡାଇରେକ୍ଟ। ବଢ଼ିଆ ପବନ ଦେଉଛି, ଝାଳ ଟିକେ ଶୁଖିଯାଉ ଗାଧେଇବି ଆଉ। ଆମ ପୁଅ ଆସିଲା ଏଇଠୁ ବୁଲୁଛି। ସନ୍ଧ୍ୟା ହେଇଗଲାଣି ପୁରା। ଯିବା ଆଉ ଗାଧୁଆଟା କରିକି ଯିବା ଏଇଠୁ ପୁରା। ଆଉ ଟିକେ ବୁଲାବୁଲି କରିଦେବା, ସରଫ ଶୁଖିଯାଉ ଟିକେ ପୁରା। ମିକୁଲୁ ଏଠି ଜିମ୍ନାଷ୍ଟିକ୍ ଶିଖା ହେଉଛି, ସେ ଚଢ଼ୁଛି ସେଇଠି, ସେ ଶିଖୁଛି। ପଳେଇଆ ପଡ଼ିଯିବୁ। ହଁ ପଳେଇଆ ପଡ଼ିଯିବୁ ଲେ ପଳେଇଆ ପଡ଼ିଯିବୁ। ଲଙ୍କା ଗଛରେ ଲଗା ହେଇଛି ଆମର, ଏଇଟା ମୁଁ ଲଗେଇଛି ଲଙ୍କା ଗଛଟା। ଫୁଲ ହେଇଛି କିନ୍ତୁ ଗଳି ପଡ଼ିଛି, କିନ୍ତୁ ଲଙ୍କା ହେଉନାହିଁ। ଫୁଲ ଏମିତି ଆଉଛି ମେଞ୍ଚା ମେଞ୍ଚା ଗଳି ପଡ଼ିଛି। କ'ଣ ଭାବୁଛି ମୋତେ ଲାଗୁଛି ଯେ ଠିକ୍ ଟାଇମ୍ରେ ପାଣି ଦିଆହେଉନାହିଁ ନା, ବେଡ଼ ଟାଇମ୍ ବି ହେଇଯାଉଛି, ସେଇଥିପାଇଁ କ'ଣ ଗଳି ପଡ଼ିଛି ବୋଧେ ଫୁଲ ଗୁଡ଼ାକ ଆଉ। ଲଙ୍କା ହେଉନି ଆଉ। ନା ବାଲି ଖଞ୍ଜିଆ ସନ୍ଧ୍ୟା ହେଲାଣି ପଳେଇବା ବୁଝିଲୁ। ବୁଲାବୁଲି କରିକି ଯିବା ଆଉ। ଗାଧୁଆ କରି ଡାଇରେକ୍ଟ ବଜାର ବାହାରିକି ଯାଉଛି। ବଜାର ଯିବା ବୁଲାବୁଲି କରି ଟିକେ ଆସିବା ଆଉ। ଚାଲ ଯିବା ବଜାର। ବଜାର ପୁରା ଆଜି ଫାଙ୍କା ଅଛି।